ବାଂଲାଦେଶରେ ବୋଲବମ୍ ଯାତ୍ରାର ରାସ୍ତାରେ ବିକ୍ରି ହୋଇପାରିବ ନାହିଁ ମାଂସ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଧିକାରୀମାନଙ୍କୁ ଦେଲେ କଡ଼ା ନିର୍ଦ୍ଦେଶ। ରାସ୍ତାରେ ଖାଇବା ପିଇବା ଠାରୁ ଆରମ୍ଭ କରି ଲାଇଟ୍ ପର୍ଯ୍ୟନ୍ତ ହେବ ବ୍ୟବସ୍ଥା। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଗାମୀ ଜୁଲାଇ ମାସ 4 ତାରିଖ ଦିନ ଶ୍ରାବଣ ମାସଠାରୁ ଆରମ୍ଭ ହେବାକୁ ଥିବା ବୋଲବମ୍ ଯାତ୍ରାକୁ ନେଇ ଯାତ୍ରୀମାନଙ୍କର ବିଶେଷ ଧ୍ୟାନ ଦେବାକୁ ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବୋଲବମ୍ ଯାତ୍ରୀମାନେ ଯେଉଁ ରାସ୍ତାରେ ଯିବେ ସେହି ରାସ୍ତାର ସ୍ୱଚ୍ଛତା, ଲାଇଟ୍ ସହିତ ଯାତ୍ରୀମାନଙ୍କର ଅନ୍ୟ ସୁବିଧାଗୁଡ଼ିକ ଉପରେ ବିଶେଷ ଧ୍ୟାନ ଦେବାକୁ ମୁଖ୍ୟମନ୍ତ୍ରୀ ଯୋଗୀ ନିର୍ଦ୍ଦେଶ ଦେଇଛନ୍ତି। ସେ ଅଧିକାରୀମାନଙ୍କୁ ଯାତ୍ରୀମାନଙ୍କୁ ବିଶୁଦ୍ଧ ପାନୀୟ ଜଳ, ଭଲ କ୍ୱାଲିଟିର ଖାଇବା ଜିନିଷ ପ୍ରଦାନ କରିବା ପାଇଁ କହିଛନ୍ତି। ବୋଲବମ୍ ଯାତ୍ରୀମାନେ ଯେଉଁ ରାସ୍ତା ଦେଇ ଯିବେ ସେହି ରାସ୍ତାରେ ମାଛ ମାଂସ ବିକ୍ରି କରାଯାଇପାରିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିମାନଙ୍କ ସହ ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ବୈଠକ କରିଥିଲେ ଓ ଏହି ବୈଠକରେ ସେ ଉପରୋକ୍ତ ଆଦେଶ ଦେଇଛନ୍ତି। ଏହାପରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଦ୍ୱାରା ଜାରି ଆଦେଶରେ କୁହାଯାଇଛି ଯେ ବୋଲବମ୍ ଯାତ୍ରା ମାର୍ଗରେ କେଉଁ ସ୍ଥାନରେ ଖୋଲାରେ ମାଂସ ଆଦି କିଣାବିକା ଯେପରି ହେବ ନାହିଁ, ଯାତ୍ରା ମାର୍ଗରେ ସ୍ୱଚ୍ଛତା ଓ ସାନିଟାଇଜ୍ କରାଯିବାର ଉପଯୁକ୍ତ ବ୍ୟବସ୍ଥା ହେଉ, ଭୀଷଣ ଗରମ ହେଉଥିବା କାରଣରୁ ରାସ୍ତାରେ ବିଭିନ୍ନ ସ୍ଥାନରେ ପାନୀୟ ଜଳର ଉଚିତ ବ୍ୟବସ୍ଥା କରାଯାଉ, ଗାଁ ହେଉ ବା ସହର କେଉଁଠାରେ ହେଲେ ପର୍ବପର୍ବାଣୀ ସମୟରେ ବିଜୁଳି ଯୋଗାଣ ଯେପରି ବ୍ୟାହତ ନହେବ ସେଥିପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଉ, କୌଣସି ସ୍ଥାନରେ ଅନାବଶ୍ୟକ ଭାବେ ବିଜୁଳି କଟାଯିବାର ଅଭିଯୋଗ ଯେପରି ଆସିବ ନାହିଁ, ଭକ୍ତମାନଙ୍କ ସୁବିଧାକୁ ଆଖି ଆଗରେ ରଖି କୌଣସି ପ୍ରକାର ଦୁର୍ଘଟଣାକୁ ସମାପ୍ତ କରିବାକୁ ବୋଲବମ୍ ଯାତ୍ରା ମାର୍ଗରେ ଜର୍ଜର ବିଜୁଳି ଖୁଣ୍ଟ, ଝୁଲି ରହିଥିବା ବିଜୁଳି ତାର ଆଦିକୁ ତୁରନ୍ତ ମରାମତି କରାଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତବର୍ଷ ବୋଲବମ୍ ଯାତ୍ରୀମାନଙ୍କର ଖୁବ୍ ଅଧିକ ସଂଖ୍ୟାକୁ ଆଖି ଆଗରେ ରଖି ଚଳିତ ବର୍ଷ ସବୁ ପ୍ରମୁଖ ମନ୍ଦିରଗୁଡ଼ିକର ସୁରକ୍ଷା ବଢ଼ାଇବା ପାଇଁ କୁହାଯାଇଛି। ନଦୀକୂଳମାନଙ୍କରେ ବୁଡ଼ାଳିମାନଙ୍କୁ ମୁତୟନ କରାଯିବାକୁ ନିର୍ଦ୍ଦେଶ ଦିଆଯିବା ସହ ଯାତ୍ରା ମାର୍ଗରେ ସିସିଟିଭି କ୍ୟାମେରା ଲଗାଯିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।